हेलो सांग माने, आज मुझे देखेबी आम गाँव रे वर्षा निश्चित भाव गोटे एंजॉयबल मोमेंट आम गाँव समस्ते केमी वर्षा समय निजक आडजस्ट कर रखती वर्षार भ्यू आप देखिपे ये आम गाँव स्कूल एरिया वर्षा ଅଛନ୍ତି ରକ୍ଷା ପାଇବା ପାଇଁ ଆମ କ୍ଲବର ପିଲାମାନେ ନମସ୍ତେ କିଛି ଦୂରରେ ଆପଣମାନେ ଦେଖିପାରୁଥିବେ ଆମ ଗାଁ ଦେଖା ବି ଯାଉନି ଠିକରେ ବର୍ଷା ଯୋଗୁଁ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ବିଲ ବାଡ଼ି ସବୁ ପାଣି ଫୁଲ୍ ହେଇଗଲାଣି ପ୍ରବଳ ବର୍ଷା ଆପଣମାନେ ଦେଖିପାରୁଥିବେ